ଆଉ କ'ଣ କରିବୁ? ଆସ ଯିବା, ମଉସା ସହିତ କଥା ହେବା। ଆସ ମଉସା, କ'ଣ କରୁଛ? ଆଉ ପାଳ କାଟୁଛ? ଏ ଗାଁରେ ରୁହ ତମେ, ଏ ଗାଁର ବାସିନ୍ଦା? ଝିଅ ଘରେ ଅଛ ଆସିକି? ଆଚ୍ଛା, ଆଉ ଗାଁକୁ କେତେ ବର୍ଷ ହେଲାଣି ତମେ ଆସିଛ ନା ଏବେ ବୁଲି? ମାସେ ଦୁଇ ମାସ। ମଉସା, ମାସେ ଦୁଇ ମାସରେ ଗାଁ କେମିତି ଲାଗୁଛି? ଗାଁ ଦିଶା କ'ଣ ଲାଗିବ, ହାତୀ ତ ଦୁନିଆ ନୃତ୍ୟ କରୁଛନ୍ତି, ସବୁଦିନ ଆସୁଛନ୍ତି ଗାଁକୁ, ଆଉ ଆସୁ ଏବେ ଦୁଇ ଦିନ ହେଲା ଗାଁକୁ ଆସିନାହାନ୍ତି। ହେଲେ ହାତୀ ଇଆଡ଼ୁ ଆସିବେ ଯେ, ଏମିତି ଇଆଡ଼େ ଯିବେ, ହେଲେ ଇଆଡ଼ୁ ଆସିବେ, ଇଆଡ଼େ ଯିବେ। କେତେ କେତେବେଳେ ଆସୁଛନ୍ତି ହାତୀ? ବାରଟା ରାତିରେ। ବାରଟା ରାତିରେ କେମିତି କ'ଣ? ସରପଞ୍ଚ ପାଖକୁ ଫୋନ୍ କଲୁ ଯେ, କହିଲୁ ଦୁଇଟା ଲାଇଟ୍ ଦେବ, ଦିଆ ହେବ। ହଁ କଲେ, ଲାଇଟ୍ ନାହିଁ ଫାଇଟ୍ ନାହିଁ, ମାନେ କୌଣସି ବି ଜାଗାରେ ଲାଇଟ୍ ନାହିଁ, ନାହିଁ ଖୁମ୍ବ ମାନଙ୍କୁ ଲାଇଟ୍ ନାହିଁ, ନାହିଁ। ସରପଞ୍ଚ କ'ଣ କହିଲେ? କହିଲେ ହଁ ବୁଝିଛି, କାହିଁ କିଛି କହିଲେନି। କହିଲେ ହାତୀର ମୁଖ୍ୟ ସମସ୍ୟା ରହୁଛି, ହାତୀ ରହୁଛି, କାହିଁକି ହଇରାଣ ହେଇଛି ଚଳୁଛନ୍ତି। ଆଉ ରୋଡ୍ ଏମିତି ହେଇଯାଆନ୍ତା, ରୋଡ୍ ଯେଉଁ ରୋଡ୍ ଆସିଲ, ରୋଡ୍ ଏମିତି ହେଇଯାଆନ୍ତା କି? ରୋଡ୍ ତ ପୁରା ଖାଲ ହେଇକି ପୁରା ଅଛି। ସେଇଆ, ଏ ହସ୍ପିଟାଲ କେମିତି ଯାଉଛ ମାଉସୀ ଏ ରାସ୍ତାରେ? କି ଯଦି ରୋଗ ବେମାର ଭଲ ଭଲ ହେଇକି, ହଁ ଭଲ ଭଲ ହେଇ, ଆଉ କ'ଣ କରିବୁ? ପକେଇ କୁଣ୍ଡେଇ ଏ କର ନେବୁ, ନହେଲେ ନାହିଁ ଏଠି ଯାଉ ଗାଡ଼ିବାଲା ଯାହା କହିବ, ଆମେ ଏତେ ବାଟ ଯାଇପାରିବୁ ସାର୍? ହେଇ କଥା କହୁଛନ୍ତି, ଏବେ କହିଲେ ଆମେ ଯାଇପାରିବୁନି ଏତେ ବାଟ, ପକେଇ କୁଣ୍ଡେଇକି ନେଇକି ଯିବୁ। ଚାରିଚକିଆ ଗାଡ଼ି ତ ଆସିପାରିବନି, ଆସୁନି ତ, ଅଟୋ ତ ଆସୁନି, ଆଉ ଅଟୋକୁ କହିଲେ ଆମେ ସେଠି ଯାଇପାରିବୁ, ଚାଲି ଚାଲିକି ଯାଉଛୁ, ନହେଲେ ନାହିଁ ଏକର ଚାଲିକି ଯିବୁ, ଏକର ଚାଲିକି ଯିବୁ, ଆଉ କ'ଣ କରିବୁ? ଯଦି ପିଲା ଛୁଆ ବାର ଥିବ କେମିତି କ'ଣ ହେଇଯାଏ, ଆଉ କ'ଣ କରିବୁ? କହିଲେ ପରା ଡରୁହନ୍ତି ନୁକ ବାଟକୁ। ରାତି ଅନ୍ଧାର ଗାଡି ଆଣିବେ କି? ଆଜ୍ଞା, ରାସ୍ତା ସମସ୍ୟା, ହାତୀର ଉପଦ୍ରବ ରହିଛି, ଗୋଟେ ପରେ ଫରେଷ୍ଟରକୁ ଫୋନ୍ କରାଯାଏ, ସରପଞ୍ଚକୁ ଫୋନ୍ କରାଯାଏ, କିନ୍ତୁ କୌଣସି ବି ସୁବିଧା ଏ ଗାଁର ଲୋକେ ପାଇନାହାନ୍ତି। ଗୋଟିଏ ପଟେ ବିସ୍ତୀର୍ଣ୍ଣ ଶସ୍ୟକ୍ଷେତ, ଅନ୍ୟ ପଟେ ଜଙ୍ଗଲ ଛୁଇଁଛି, ତାରି ଭିତରେ ଧୂଳି ଧୂସରତ ଏ ଗାଁଟିଏ। କଟକ ଜିଲ୍ଲାର ଏ ଗାଁକୁ ରାସ୍ତା କହିଲେ କେବଳ ଅଣଓସାରିଆ ରାସ୍ତାଟିଏ, ଅନ୍ୟ ଦିନରେ ଚଳିଯିବ, ହେଲେ ବର୍ଷା ଦିନରେ ଏ ଗାଁକୁ ସମ୍ପୂର୍ଣ୍ଣ ଯିବା ଆସିବା ଠପ୍। ବିକଶିତ ଓଡ଼ିଶା ଏହି ନାରାକୁ ଯେମିତି ଖତେଇ ହେଉଛି ଏ ଗାଁର ରାସ୍ତା, ସରକାରଙ୍କ ମୁହଁରେ ଓଡ଼ିଶା ଆଗଉଛି, ହେଲେ ଏ ଗାଁକୁ ଆସିବା ପାଇଁ ସରକାରଙ୍କ ପାଦ କ'ଣ ପାଇଁ ପଛାଉଛି, ଏ ପ୍ରଶ୍ନ ଆଜି ଏ ଗାଁ ବାସିନ୍ଦାମାନଙ୍କର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।